ସାଲେପୁର ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ପଞ୍ଚାୟତ ଏଲାମପୁର ଗ୍ରାମରେ ପବିତ୍ର ସରସ୍ୱତୀ ପୂଜା ଓ ସାଧାରଣତନ୍ତ୍ର ଦିବସରେ ରମାଦେବୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସମାଜର ଅବହେଳିତ ଦୁଃଖୀ, ରଙ୍କି ଓ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ସେବା ଓ ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ରମାଦେବୀ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଶୁଭ ଉଦ୍ଘାଟନ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଛି। ବେଦାଚାର୍ଯ୍ୟ ଦୁଃଖୀଶ୍ୟାମ ଦାସ ଜଣେ ବାଗ୍ମୀ, ଜ୍ଞାନୀ, ଗୁଣୀ ପଣ୍ଡିତ ଥିଲେ। ବେଦ ଉପରେ ଥିଲା ତାଙ୍କର ଅଗାଧ ପାଣ୍ଡିତ୍ୟ ଓ ଜ୍ଞାନ। ଏ ସାଲେପୁର ଅଞ୍ଚଳରେ ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା। ନିଜକୁ ଆତ୍ମଜ୍ଞାନୀ ଓ ପଣ୍ଡିତ ଭାବୁଥିବା ବ୍ୟକ୍ତିମାନେ ତାଙ୍କ ସାମ୍ନାରେ ନିଜକୁ ଛୋଟ କରିଦିଅନ୍ତି। ଦୁଃଖୀଶ୍ୟାମ ଦାସ ଜଣେ ଦରଦୀ ମଣିଷ ଥିଲେ। ତାଙ୍କର ଅନେକ ଶିଷ୍ୟ ଓଡ଼ିଶାର କୋଣ ଅନୁକୋଣରେ ଅଛନ୍ତି। ତାଙ୍କର ଇଚ୍ଛା ଥିଲା ଦୁଃଖୀ, ଦରଦୀ, ଦରିଦ୍ର, ଅସହାୟର ସେବା କରିବା। ତେଣୁ ତାଙ୍କରି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏଭଳି ସେବା ଓ ସହଯୋଗର କାର୍ଯ୍ୟ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଆଶୁତୋଷ ଷଡ଼ଙ୍ଗୀ ଅଧ୍ୟକ୍ଷତା କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବବିତା ଦାସ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟ ସୁଧୀର ପ୍ରଧାନ, ରାଜଶ୍ରୀ ଜେନା, ଜପକୁଦ ଫାଣ୍ଡି ଅଧିକାରୀ ମାନସ ରଞ୍ଜନ ମିଶ୍ର, ବୈକୁଣ୍ଠନାଥ ସ୍ମୃତି ସଂସଦ ସଭାପତି ଅନନ୍ତ ଗୋପାଳ ପଣ୍ଡା, ଅନୁଷ୍ଠାନର ଅଧ୍ୟକ୍ଷ ଅଜୟ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଫିରଦୋସ ହୋସେନଙ୍କ ରିପୋର୍ଟ, ଆୱାଜ ହିନ୍ଦ। ମୁଁ ରାମକୃଷ୍ଣପୁର ପଞ୍ଚାୟତର ସରପଞ୍ଚ ବବିତା ଦାସ। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଆଜି ବୃଦ୍ଧାଶ୍ରମଟେ ଇନାଗୁରେସନ୍ ହେଇଛି ଆଉ ଆଜି ଆପଣ ତାର ମୁଖ୍ୟ ଅତିଥି ଥିଲେ। କ'ଣ କହିବେ ସେ ବିଷୟରେ? ଆମ ପଞ୍ଚାୟତରେ ଏଇଟା ଯେଉଁ ହେଉଛି ବୃଦ୍ଧାଶ୍ରମଟି, ବହୁତ ମୁଁ ସେଥିରେ ଖୁସି। ଆଉ ଏ ଜିନିଷଟା ହେଉଛି ସମସ୍ତ ବୃଦ୍ଧାମାନେ ଯେଉଁମାନେ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ସେମାନଙ୍କ ପାଇଁ ଏ ଜିନିଷଟା ନିହାତି ଆବଶ୍ୟକ। ତେଣୁକରି ଏ ଜିନିଷ ହେଉଛି, ସେଥିପାଇଁ ବହୁତ ମୁଁ ଖୁସି। ତାପର ବିଷୟ ହେଉଛି ଯେ ଯେଉଁ ପିଲାମାନେ ରୋଜଗାର କରୁଛନ୍ତି, ଯେଉଁ ବାପା ମା ମାନେ ସେ ପିଲାମାନଙ୍କୁ ମଣିଷ କରିଛନ୍ତି, ସେମାନଙ୍କୁ ଆଜିର ଦୁନିଆରେ ସେମାନେ ବିଶେଷ ଭାବରେ ଅବହେଳିତ ରହିଛନ୍ତି। ଏଇଟା ବହୁତ ଦୁଃଖଦାୟକ। ଯେଉଁମାନଙ୍କୁ ତ କେହି ନାହାନ୍ତି, ସେଇଟା ଅଲଗା କଥା, ସେଇଟା ଅଲଗା କଥା ସାର୍। କିନ୍ତୁ ତାଙ୍କ କଥା ମୁଁ ବେଳେବେଳେ ଭାବେ, ଆରେ ପୁଅ ଲକ୍ଷେ ଟଙ୍କା ପାଉଛି ପେନସନ୍, କ'ଣ କ'ଣ ତ ତାଙ୍କୁ ପଠେଇଦେଲେ 500 ଟଙ୍କା, ସେଇଥିରେ କ'ଣ ବାପା ମା ବଞ୍ଚିଯିବେ? ଏଇଟା ବି ଗୋଟେ ଲକ୍ଷ୍ୟ ଆମେ ରଖିଛୁ। ତେଣୁ ଭଗବାନଙ୍କ ଉପରେ ସେଇଟା ନିର୍ଭର କରେ, କାରଣ ଆମେ ଯେ ଚାହିଁଲେ ଯେ କରିଦେବୁ। କାରଣ ମୁଁ ସବୁବେଳେ କହେ, ଆମେ ଏବଂ ମୁଁ କେବେ କହିବାଟା ଠିକ୍ ନୁହେଁ, ସମସ୍ତଙ୍କର ସହମତି। ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ।